हेलो भिवर्स तेब आपण मानक पुणी थे स्वागत जनाऊँगी आपण मान प्रिय यूट्यूब चैनल ऑल इन वन को तेब देखु जमीती कि आपण मैंने समस्ते जानी जे कॉन्ट्रैक्चुअल निजुक्ति पोस्ट ऑलरेडी आपणकर बाहर एवं फाइनाली हिंदी संस्कृत पीटी पिला मानकर निजुक्ति प्रक्रिया प्रायत तो शेष पर्यायर पुणी आपण मैंने देखि जे सीबीजेड आ पीसीएम रिजल्ट बाहरी सारी बाकी रहा आपण मानकर आर्ट्स पिला मानकर रिजल्ट बाहरी किंतु आज मुझे जो कथा विषय डिस्कसन करी जे जदि आशायी कनिष्ठ शिक्षक निजुक्ति जो दाबी चली निश्चित रूप से देखु आपणकर 15 तारीख दिन जो दाबी जो आंदोलन करागला जो विधानसभा घेराव करागला तो तापर आपण मैंने जा सारी जे निजुक्ति प्रक्रिया को कौटी ना कौटी गोटे सबुज संकेत मिल सारी तेणु आपण मानक मुझे चाहूँगी आज भिडियो पूरा डिस्कसन आम करवा जदि सरकार निजुक्ति न आणुंट मोर ये भिडियो बनवार मुख्य उद्देश्य देखु निजुक्ति आसिले समस्ते लाभवान हे कहार तात्पर्य जो मैंने भी बैचलर ऑफ एजुकेशन बीएड करी लाभवान हे जो मैंने सीटी बा जो मैंने डीईएलईडी डिप्लोमा इन एलिमेंटरी एजुकेशन करते लाभ हे एनआईओएस पिला कंप्लेन थिला जहाँकि नेशनल आपणकर ओपन ओपन आपणकर जो मैंने कि एनआईओएस जानते हैं आपने जो मैंने कि आपणकर इन सर्विस रही जो मैंने कि केवल समर वेकेशन पीरियड समय जा सटरडे संडे जो मैंने क्लास करी से माने जो सर्टिफिकेट पाइले अन्य क्षेत्र में जब आम देखा बहुत पिला अच्छा जो मैंने कि एमएड करते मास्टर ऑफ एजुकेशन करते देखु आज्ञा बीएड परे आपणकर जो एम एड कर जोटा कि आपणकर सीटी पर ग्रेजुएशन थी आपण मैंने एम एड करतीत आपण मानकर ईसीसीई गोटे कोर्स आपण मैंने जानते कि ना मुझे जाणिना आर्ली चाइल्डहुड केयर एजुकेशन कथा जब आम देखा तेल ये प्रश्न आसूरी कौ मैंने लाभ पाइबे मुझे विषय आज पूरा डिटेल्स आपण मानक भिडियो आलोचना करी तेब आपण मैंने भिडियोटी को पूरा संपूर्ण शेष पर्यंत शुणु जदि किसी बुझार थाए तो मत आपने कमेंट करूँ मुश्चित आपण मानी पुणी थे गोटे भिडियो नहीं आसबि तेब आपण मानक कह देखु आंदोलन चली आमें कौ मैंने लाभ पाइबा मुझे बीएड पिला भी लाभ पाइबे एनआईओएस जदि आम ये लागू हुए से लाभ पाइबे सीटी पिला तो डायरेक्ट लाभ पाइबे तेणु कापाई कौन लाभ अच्छे आपण मैंने देखिपुंट समस्ते निजुक्ति पाइबे जदि आपणकर जेटी बा जूनियर टीचर बाहर तो किंतु ये आपण मानक कह चाहिए आंदोलन कथा जी देखा केवल सीटी पिला माने ही प्रतिदिन आंदोलन करछंती आमरण अनशन थिला आज ही से आमरण अनशन बंद होई आज से माने पानी पीछे किंतु आंदोलन आज्ञा चलुची तेणु जदि आंदोलन सहित जो टे बीएड पिला एवं जदि जो मैंने भी आशायी कनिष्ठ अच्छा जो मैंने भी देखुं कनिष्ठ शिक्षक आशायी अच्छा जदि समस्ते टी सहयोग करते तेल आम निश्चित रूप से लाभ पाते तेज जदि आंदोलन आपणकर सक्सेस है फाइनाली जदि आपणकर देखागला जे आपणकर डिसेंबर मास चली जेहेतु आपणकर मार्च में पंचायत इलेक्शन अच्छी जदि पंचायत इलेक्शन पूर्व आपणकर निजुक्ति प्रक्रिया बाहर निजुक्ति विज्ञप्ति बाहर एडवर्टाइजमेंट जदि नोटिफिकेशन जदि आसुच्छे कौ मैंने लाभ पाइबे मुझे आउ के कथा जोड़ी पूर्वर आपको गोटे इयर रिलेटेड भिडियो करी तो ये कतेटा एक्सट्रा कथ मुझ केवल जोड़ापी चाहूँगी आपण मैंने देखिपारे जहाँकिला जे जहाँकि एच एस सी आपणकर जो मैंने पास होते सीटी डीएलईडी जो मैंने पास होते हैं आपणकर 50% अर्थात आपणकर सीटी पिला मानको पाई 50% रहिला एवं आपण मानकर सीटी डीएलईडी विथ बीएड जो माने करछंती से मानको पाई 50% रहिला किंतु एहा वर्तमान परिवर्तन होबो कारण देखंतु जो माने एनआईओएस करूछंती से माने वर्तमान बारंबार मते गोटे कमेंट करूछंती जे सर एनआईओएस पिला मानको पाई लागू होबो ना नाही मु आपणको कहिया पाई चाहूछि देखंतु अन्यान्य दुईटी जिल्ला रे आपणकर एनआईओएस पिला पाई लागू होईछि तेणु एठी आपणकर ओडिसा रे वर्तमान सुधा एनआईओएस पिला पाई लागू होई नाही जदि लागू होउछि ताहले एठी आपणकर रिजर्वेशन आपणकर कमी जिवो अर्थात जो 50-50 थिला बीएड पाई 50 एवं आपणकर जो सीटी पिला मानको पाई जो 50 थिला ताहले आपणकर एठी कम होइजिवो एवं केते आपणकर होइजिवो देखंतु मने करा जेबो आपणकर बीएड पिला मानको पाई धरा जो आपणकर आसीजिवो जदि आपणकर नेबा आमे जदि नबा 35 जदि आमे नबा
ଆର୍ଟ୍ସ ପିଲାମାନଙ୍କର ଯଦି ଆମେ ନେବା 35 ଅର୍ଥାତ୍ ଆପଣଙ୍କର ସିଟି ପିଲାମାନଙ୍କର ଯଦି ଆମେ 35 ନେବା ତାହେଲେ ଆପଣଙ୍କର ଏଇଠି ହେଲା 70। ଯଦି NIOS ଲାଗୁ ହେଉଛି ତାହେଲେ ସେମାନଙ୍କ ପାଇଁ ଯଦି 30 ନେଉଛେ ତାହେଲେ ଯାଇ ଆପଣଙ୍କର 100% ରିକ୍ରୁଟମେଣ୍ଟ ହେଉଛି। କିନ୍ତୁ ଏଠି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେତେବେଳେ ବି ଆପଣଙ୍କର କ'ଣ ହେଉଛି, ଯଦି ବି ନିଯୁକ୍ତି ବାହାରୁଛି ତାହେଲେ ସମସ୍ତେ ଜେଟିକୁ ଚାହିଁ ବସିଛନ୍ତି, ସମସ୍ତେ ଏକାବେଳେ ଫର୍ମ ପକାଉଛନ୍ତି। ତାହେଲେ ଯଦି ଆମେ ଗୋଟେ ହାରାହାରି ଯଦି ଗୋଟେ ହିସାବ ଲଗାଇବା 35 35 ଏବଂ ଯଦି ଆମେ 30 ହିସାବ ଲଗାଇବା ତାହେଲେ ଜାଣିପାରୁଥିବେ ଆପଣମାନେ ଯେ କେତେ କମ୍, ଯେତେ ଅଧିକ ଭେକେନ୍ସି ବାହାରିଲେ ମଧ୍ୟ ଯଦି ଆମେ ତାକୁ ଭାଗ ଭାଗ କରିଦେଉଛେ ତାହେଲେ ଭେକେନ୍ସି ପୋଷ୍ଟଟି କେତେ କମିଯାଉଛି। ଏବଂ ଆପଣମାନେ ଏହା ମଧ୍ୟ ଜାଣିଥାନ୍ତୁ ଯେ 35 ଯଦି ପରସେଣ୍ଟ ଆପଣମାନଙ୍କ ପାଇଁ ଯଦି ରହୁଛି ସେଥିମଧ୍ୟ ଆପଣଙ୍କର ଦୁଇ ଭାଗ ହୁଏ, ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ଭାଗ ହୁଏ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ଭାଗ ହୁଏ। ତାହେଲେ ଏଠି ଆପଣମାନେ ବୁଝିସାରୁଥିବେ ଯେ ଯଦି ପୋଷ୍ଟ ବାହାରୁଛି ବି ଯଦି କମ୍ ଭେକେନ୍ସି ବାହାରିବ ତାହେଲେ କମ୍ପିଟିସନ୍ ଲେବୁଲ୍ କେତେ ଟଫ୍ ହେବ। ଆପଣମାନେ ଅଲରେଡ଼ି ଯେଉଁମାନେ OSSTT ଫେଲ୍ ହେଇଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ଦେଉଛନ୍ତି, ସେମାନେ ଜାଣିଥିବେ କ୍ୱେଶ୍ଚନ୍ ଲେବୁଲ୍ର ମାନେ କେତେ ହାଇ କେତେ ହାର୍ଡ଼। ଇଜି ତ ଆଶା କରନ୍ତୁ ନାହିଁ, ମଡରେଟ୍ ଟୁ ହାର୍ଡ଼ ସବୁ କ୍ୱେଶ୍ଚନ୍ ଥିଲା, ତେଣୁ ଏଠି ମଧ୍ୟ କେତେ କମ୍ପିଟିସନ୍ ହେବ। କେବଳ ସେତିକି କଥା ନୁହେଁ, ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା, ଯଦି ରିଜର୍ଭେସନ୍ କଥା ଉଠିଛି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣଙ୍କର ଆସିବ ଦେଖନ୍ତୁ କାଷ୍ଟ ସିଷ୍ଟମ୍ କଥା ଯଦି ଆମେ କରିବା ତାହେଲେ ଓଡ଼ିଶାରେ ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲରେ ଅଦର ବ୍ୟାକୱାର୍ଡ କାଷ୍ଟ ବା OBC ରହୁଛି ସେଇଟା ଓଡ଼ିଶା ପାଇଁ ରିଜର୍ଭେସନ୍ ହେଉଛି SCBC ଅର୍ଥାତ୍ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ। ତ SCBC ଦେଖନ୍ତୁ ଆପଣଙ୍କର ପ୍ରଥମରେ ଆପଣଙ୍କର ୟୁଆର୍ କାଟାଗୋରି ରହିଯାଉଛି, ୟୁଆର୍ କାଟାଗୋରି କିଛି ବି ରିଜର୍ଭେସନ୍ ନାହିଁ, କେତେ ପିଲାମାନେ ସଫର ହେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣଙ୍କର SCBC ରହିଲା, SCBC ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ରହିଛି, କୋଟା ସିଷ୍ଟମ୍ ଅଛି। ତାପରେ SC ସିଡ୍ୟୁଲ୍ କାଷ୍ଟ ପାଇଁ କିଛି ଅଛି, ତାପରେ ST ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ମଧ୍ୟ କିଛି ଅଛି। ତେଣୁ ଏ ସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କଷ୍ଟ ଚାହେଁ ଯେତେ ବି ବାହାରୁ କିନ୍ତୁ ପୁରା କାଟି ସାରିଲା ପରେ, ପୁରା ସଂରକ୍ଷଣ ବ୍ୟବସ୍ଥା ସରିଲା ପରେ, ଭାଗ ଭାଗ ହୋଇସାରିଲା ପରେ ନିଶ୍ଚିତ ରୂପରେ ପୋଷ୍ଟ ବହୁତ କମ୍ ପଡ଼ିଯିବ। ତେଣୁ ଏଠି ଗୋଟିଏ କଥା ଉଠୁଛି ଯେ ଯଦି ପୋଷ୍ଟ ବାହାରୁଛି, ଯଦି ଆମ କଥା ସରକାର ମାନୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆମକୁ ପୋଷ୍ଟ ବାହାରିବା ଦରକାର ଏବଂ ବଡ଼ ଆକାରରେ ପୋଷ୍ଟ ବାହାରିବା ଦରକାର। କାରଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ମୋର ଦେନ୍ ମୋ ହିସାବରେ 90,000ରୁ ଏଭବ୍ ଷ୍ଟୁଡେଣ୍ଟ ନାଉ ପୁରା ଅନେଇ ରହି ବସିଛନ୍ତି, ଯେମିତି ଚାତକ ପକ୍ଷୀ ବର୍ଷାକୁ ଅନେଇ ରହି ବସେ ସେମିତି ପୁରା 90,000ରୁ ଉର୍ଦ୍ଧ ଆପଣଙ୍କର ଜେଟି ଆସ୍ପାରାନ୍ସ ଏବେ ଓଡ଼ିଶାରେ ଅଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଏଇଠୁ ଗୋଟେ ହିସାବ ଲଗାନ୍ତୁ ଯେ ପ୍ରକୃତରେ କମ୍ପିଟିସନ୍ ଲେବୁଲ୍ଟା କେତେ ଟଫ୍ ହେବାକୁ ଯାଉଛି। ତେଣୁ ଏଠି ଯେଉଁ ସଂରକ୍ଷଣ ବ୍ୟବସ୍ଥା କଥା ଉଠୁଛି, ମୋତେ ବିଶେଷ କରି NIOS ପିଲାମାନେ ସମସ୍ତେ କମେଣ୍ଟ କରିଛନ୍ତି ଯେ ସାର୍ କୁହନ୍ତୁ NIOSଟା ଓଡ଼ିଶାରେ ଲାଗୁ ହେବ ନା ନାହିଁ। ଆପଣମାନେ ଜାଣିଥିବେ ଯେଉଁମାନେ ସିଟି କରୁଛନ୍ତି, 2018-20 ବ୍ୟାଚ୍ର ମଝିରେ ଗୋଟେ ଇସ୍ୟୁ ଆସିଥିଲା ଯାହାକି NIOS ପିଲାମାନଙ୍କୁ ଯେତେବେଳେ ପୁରା ସେମ୍ ସାର୍ଟିଫିକେଟ୍ ଏଜ୍ ୟୁଜୁଆଲ୍ ସିଟି ସାର୍ଟିଫିକେଟ୍ ସହିତ ସମାନ ସାର୍ଟିଫିକେଟ୍ ମିଳିଲା ସେତେବେଳେ NIOS ପିଲାମାନଙ୍କ ବିରୁଦ୍ଧରେ ବହୁତ ବଡ଼ ଗୋଟେ ହାଙ୍ଗାମା ହୋଇଥିଲା ଏବଂ ଓଡ଼ିଶାର ପ୍ରତିଟି ଡାଏଟ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ଯାହାକି ଆପଣଙ୍କର ଡାଏଟ୍ରେ ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ବା DIET ଆପଣଙ୍କର ଏଜୁକେସନାଲ୍ ଟ୍ରେନିଂ ସବୁ ଡାଏଟ୍ରେ ସବୁ ETIରେ ସବୁ ବାଏଟ୍ରେ ଆପଣମାନଙ୍କର ଆନ୍ଦୋଳନ ହୋଇଥିଲା, କିନ୍ତୁ ସେ ଆନ୍ଦୋଳନ କିଛି ବି ପ୍ରଭାବ ପଡ଼ିଲା ନାହିଁ। ଫାଇନାଲି ଆପଣଙ୍କର NIOS ପିଲାମାନଙ୍କୁ ମଧ୍ୟ କ'ଣ ଦିଆଯାଇଥିଲା, ସିଟି ସାର୍ଟିଫିକେଟ୍ ଭଳି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ସିଟି ଯେଉଁମାନେ କରୁଛନ୍ତି ସେମାନେ 2 ବର୍ଷ କୋର୍ସଟା ପ୍ରକୃତରେ 2.5 ବର୍ଷ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍ ମିଳୁଛି। NIOS ଯେଉଁମାନେ କରୁଛନ୍ତି ସେମାନେ କେବଳ ସମର୍ ଭେକେସନ୍ରେ 3 ମାସ ମଧ୍ୟରେ, 3 ମାସଠୁ ବି କମ୍ ସମୟ ମଧ୍ୟରେ ସେମାନେ କ'ଣ କରୁଛନ୍ତି ନା କମ୍ପ୍ଲିଟ୍ କରୁଛନ୍ତି। ଯେଉଁମାନେ ବି ଶିଶୁ ମନ୍ଦିରରେ ରହୁଛନ୍ତି କିମ୍ବା ଯେଉଁମାନେ କେଉଁ ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହାକି ଯେଉଁ ସବୁ ସ୍କୁଲ ଆପଣଙ୍କର NOC ପାଉଛି, NOC ଜାଣିଥିବେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଉଛି, ତ NOC ସାର୍ଟିଫିକେଟ୍ ପାଇ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଥିବା ବ୍ୟକ୍ତିମାନେ କ'ଣ କରୁଛନ୍ତି, NIOSରେ ଆପଣ ରହି କ'ଣ କରୁଛନ୍ତି, ଇନ୍ ସର୍ଭିସ୍ରେ ମଧ୍ୟ କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ପାଇଯାଉଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟେ ଇସ୍ୟୁ ଉଠାଇପାରନ୍ତି ଯେ ଜେଟି ନିଯୁକ୍ତିରେ ଆମକୁ ମଧ୍ୟ ଆପ୍ଲିକେବୁଲ୍ କରାଯାଉ। ତେଣୁ ନିଶ୍ଚିତ ରୂପରେ ଜେଟି ନିଯୁକ୍ତି ଯଦି ଆସୁଛି, ବଡ଼ ଆକାରରେ ପୋଷ୍ଟ ଆସିବା ଦରକାର। ଯଦି ବଡ଼ ଆକାରରେ ପୋଷ୍ଟ ନ ଆସୁଛି ତାହେଲେ ସମସ୍ତେ ହୁଏତ ନିଯୁକ୍ତି ପ୍ରକ୍ରିୟାରୁ, କତିପୟ ପିଲା କେବଳ ମାତ୍ର ହୁଏତ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି, ନହେଲେ ସମସ୍ତେ ବାଦ ପଡ଼ିବେ। ଆଉ ଗୋଟେ ବଡ଼ ଇସ୍ୟୁ ମୁଁ କହିବା ପାଇଁ ଚାହୁଁଛି, ବୟସ ସୀମା। ଦେଖନ୍ତୁ ଆମର ଆନ୍ଦୋଳନ ସମୟରେ ଯାହାକି ସବୁଠାରୁ ଦୁଇଟା କଥା ଥିଲା ଯେ ଜେଟି ନିଯୁକ୍ତି ଆସୁ, ଆଉ ଗୋଟେ ସର୍ବନିମ୍ନ ବୟସ ସୀମା 32ରୁ 42କୁ କରାଯାଉ। କାରଣ ଦେଖନ୍ତୁ
କେତେ ପିଲା ଅଛନ୍ତି ଯେଉଁମାନଙ୍କର କି ବୟସ ଅଲରେଡ଼ି 32 ପ୍ଲସ୍ ହୋଇଯାଇଛି। ତେବେ ଏଇ 32 ପ୍ଲସ୍ ହୋଇଥିବା ପିଲାମାନଙ୍କର ଯଦି ବୟସ ସୀମାକୁ ଯଦି ଚାକିରିର ବୟସ ସୀମାକୁ ଯଦି 32ରୁ ବଢ଼େଇ ଯଦି ଆପଣଙ୍କର 42 କରା ନଯାଉଛି ତାହେଲେ ବହୁତ ପିଲା ସଫର ହେବେ। କିନ୍ତୁ ଆପଣମାନେ ମୋତେ ପ୍ରଶ୍ନ କରିପାରନ୍ତି ଯେ ସାର୍ ଆପଣଙ୍କର SC BC ପିଲା ପାଇଁ କି ତ ଆପଣଙ୍କର ଅଛି 5 ବର୍ଷ ନା 3 ବର୍ଷ ରିଲାକ୍ସେସନ୍, ପୁଣି PWD କାଟାଗୋରି ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି, SC ST ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି ଅଛି, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ ଏଜ୍ କ୍ରାଇଟେରିଆର କିଛି ବି ରିଲାକ୍ସେସନ୍ ନାହିଁ। ତେବେ ଆପଣମାନେ ଜାଣିଥିବେ ଓଡ଼ିଶା କଥା ଯଦି ଆମେ କହିବା UR କାଟାଗୋରିର ପିଲାମାନେ ବହୁତ ଅଛନ୍ତି, ତେଣୁ ଆପଣମାନେ ଦେଖନ୍ତୁ UR କାଟାଗୋରି ପିଲାମାନଙ୍କ ଯଦି ଚାକିରି କରିବାର ଅଛି ସେମାନଙ୍କର ବୟସ ସୀମା ବୃଦ୍ଧି ନିତ୍ୟାନ୍ତ ଦରକାର। ତେଣୁ ଦୁଇଟି ଦାବି ସବୁବେଳେ ସରକାର ପାଖରେ ରହିଛି, ଗୋଟେ ହେଉଛି 32ରୁ 42 ବର୍ଷକୁ ଆପଣଙ୍କର ବୃଦ୍ଧି କରାଯାଉ ସେମାନଙ୍କର ବୟସ ସୀମା, ଚାକିରି ବୟସ ସୀମା। ଦ୍ୱିତୀୟରେ ଆପଣଙ୍କର ଯାହାକି ଦାବି ରହୁଛି ଯେ ଚଳିତ ବର୍ଷ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର JT ନିଯୁକ୍ତିର ବିଜ୍ଞପ୍ତି ଦେଖାଯାଉ। ତେବେ JT ନିଯୁକ୍ତିର ବିଜ୍ଞପ୍ତି ନିଶ୍ଚିତ ରୂପରେ ଦେଖାଦେବ ଏବଂ ଦେଖାଦେଲେ ମୁଁ କହିଲି ଆପଣମାନଙ୍କୁ କେମିତି ରିଜର୍ଭେସନ୍ ରହିବ, କାହା ପାଇଁ କେତେ ରହିବ। ତେଣୁ ନିଶ୍ଚିନ୍ତ ତା ପୂର୍ବରୁ ମଧ୍ୟ ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଛି ମଧ୍ୟ ଯେ ଯଦି JT ନିଯୁକ୍ତି ଆସୁଛି ଆପଣଙ୍କର ପାଇଁ କାହା ପାଇଁ କେତେ ରିଜର୍ଭେସନ୍ ରହିବ ଏବଂ କେମିତି ଆପଣଙ୍କର ଲେବୁଲ ସବୁ ପରିବର୍ତ୍ତନ ହେଉଛି ସେ ବିଷୟରେ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ତେଣୁ ଆପଣମାନଙ୍କୁ ଆଶା ରଖୁଛି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ଟିଏ ଦେଇଛି। ଯଦି ଆପଣମାନଙ୍କୁ ଆଉ କିଛି ବୁଝିବାର ଥାଏ ଆପଣମାନେ କମେଣ୍ଟ କରନ୍ତୁ, ଯେମିତି କମେଣ୍ଟ କଲେ ମୋତେ ଭିଡ଼ିଓ ଆଣିଲି, ତେଣୁ ସେମିତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପରେ ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଆପଣମାନଙ୍କୁ ଗୋଟିଏ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ସମସ୍ତଙ୍କୁ ଟିକିଏ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକ, ଏବଂ ଆପଣ ଯଦି ପ୍ରଥମ ଥର ଆମର ଏଇ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତି ତାହେଲେ ପୁରା ଲେଟେଷ୍ଟ ଏବଂ ପୁରା ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ସର୍ବପ୍ରଥମେ ଆପଣମାନେ ଆଜି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାକି ଆପଣମାନେ ଡେସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ। ଏବଂ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ଆପଣମାନେ ଯାହାକୁ କହୁଛନ୍ତି, ତେଣୁ ସେହି ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିବା ସହିତ ଯିଏ କେହି ବି ପ୍ରଥମ ଥର ଚ୍ୟାନେଲ ସହିତ ଭିଜିଟ୍ କରୁଥାଏ ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରନ୍ତୁ, ଏବଂ ସବୁଠାରୁ ବଡ଼ କଥା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେ ବେଲ୍ ଆଇକନ୍ଟିକୁ ବଜାନ୍ତୁ ଏବଂ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାରଣ ଦେଖନ୍ତୁ ଯେତେବେଳେ ବି ଆମେ ଅପଡ଼େଟ୍ ନ୍ୟୁଜ୍ ଦେବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ମୁଁ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ତେଣୁ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ଟେକ୍ କେୟାର୍, ଟିଲ୍ ଦେନ୍ ବନ୍ଦେ ଉତ୍କଳ ଜନନୀ।